ଖେଳ ଚାକିରିରୁ ଅବସର ନେବା ପରେ ରାଜନୀତିରେ ଏଣ୍ଟ୍ରି କରିବେ ହକି ତାରକା ପ୍ରବୋଧ ତିର୍କି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଗାଁର ପ୍ରବୋଧ ଦେଶ ପାଇଁ ଅନେକ ନାଁ କରିଛନ୍ତି। ବର୍ତ୍ତମାନ ସେ ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛନ୍ତି। ଆଗାମୀ ଦିନରେ ସୁଯୋଗ ମିଳିଲେ କଂଗ୍ରେସ ପକ୍ଷରୁ ତଲସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ କହିଛନ୍ତି ପ୍ରବୋଧ। ପ୍ରବୋଧ ଇଣ୍ଡିଆ ହକି ଟିମ୍ର କ୍ୟାପ୍ଟେନ୍ ରହିଥିଲେ। ସେ କ୍ୟାପ୍ଟେନ୍ ରହିଥିବା ସମୟରେ 2007 ମସିହାରେ ଚେନ୍ନାଇଠାରେ ହୋଇଥିବା ଏସିଆ କପ୍ ଟ୍ରଫି ଜିତିଥିଲେ। ସେ ନିଜ କ୍ୟାରିୟରରେ 161ଟି ଅନ୍ତର୍ଜାତୀୟ ଖେଳ ଖେଳିଛନ୍ତି। ସେ 2001ରେ ଏକଲବ୍ୟ ପୁରସ୍କାର ପାଇଥିବା ବେଳେ 2009 ମସିହାରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ସ୍ପୋର୍ଟସ୍ ଆୱାର୍ଡ ପାଇଥିଲେ। ଚଳିତ ବର୍ଷ ଜୁଲାଇ 31 ତାରିଖରେ ସେ ଚାକିରିରୁ ଅବସର ନେଇଥିଲେ। ସମସ୍ତଙ୍କର ନିଜ ନିଜ ପ୍ରତିକ୍ରିୟା ଅଟେ କି ମୋତେ ଏଇଟା ଭଲ ଲାଗିଲା ଯାହା ଦେଖିଲି ଆଜି। ସବୁ ପାର୍ଟି ଅଛନ୍ତି କିନ୍ତୁ ମୁଁ ଦେଖିଲି ମୋତେ ଭଲ ଲାଗିଲା। ଲିଡରସିପ୍ ୟଙ୍ଗ ଲିଡରସିପ୍ ବି ଅଛନ୍ତି ଆମର କଂଗ୍ରେସ ପାର୍ଟିରେ ରାହୁଲ ଗାନ୍ଧୀଜୀ ଅଛନ୍ତି। ଏବେ ମୁଁ ବି ୟଙ୍ଗ ଲିଡର ଯେମିତି ହେବି ତ ମୋତେ ଭଲ ଲାଗିଲା କି ମୁଁ କଂଗ୍ରେସ ପାର୍ଟି ପାଇଁ ଗୋଟେ ଭଲ କାମ କରିପାରିବି। ବିଲକୁଲ ବିଲକୁଲ ଫେରି ପାରିବ କାହିଁକି ଫେରି ନ ପାରିବ, ଫେରି ପାରିବା ଫେରି ଆଣିବା ବି ସେଇଟା ଚେଷ୍ଟା କରିବା ଆମେ। ଆଉ ଯାହା ବି ଜୋରସୋର ଆପଣ ଦେଖୁଛନ୍ତି ଯାହା ବି କହିଲେ ଗଠବନ୍ଧନ ବି ଏବେ ଭଲ ହେଇଛି, ଗଠବନ୍ଧନ ବି ଭଲ ଅଛନ୍ତି ତ ଆମେ ଭାବୁଛୁ କି ଆମର କଂଗ୍ରେସ ପାର୍ଟି ପୁଣି ସେଣ୍ଟ୍ରାଲରେ ଫେରି ଆସନ୍ତୁ।